हाय एवरीवन, वेलकम टू इज ओडिया क्लासेस। तो आम जो पढ़ुले कौन पढ़ुले जाति निर्माण पर कौन कौन सब प्रतबंधक सब रही बुझेगा। तो सेठी आम निरक्षरता दारिद्र एसबुपे आम कही तो से सब छाड़ी आ चार मुख्य तुम प्रतबंधक रही है। तो जे गुड़ा कौन आम सांप्रदायिकता जातिणवाद एसबुप डिस्कसन करते। ओके, तो जो मैंने भी से प्रीवियस वीडियो देखी न जाए से प्रीवियस वीडियो सब देखनी जहाँफल कि तुमको एग्जाम बहुत सुविधा हाँ। ओके, तो सब आ गोटे कथ रही तुम रोच बहुत बड़ प्रतबंधक अगक जदि आम देखा गोटे आंचलिकतावाद। ओके, रिजनालीजिम जोटा तुम्हें कौच है रिजनालीजिम जोटा कौच तुम रोचे से बहुत बड़ समस्या है। तो ये भारतर जी तुम्हें देख भारतीय राजनीति रे से रेस किंबा लांगुएज हो किंबा कम्युनालिज्म माने जाति हो किंबा भाषा हो किंबा सांप्रदायिकता पूरे ये जो आंचलिकता गोटे हूँ बहुत बड़ ये हूँ गोटे वन टाइप अफ व्याधि बुझे। तो जहाँ भी हो आंचलिकता कहले आम कौन बुझुचे ना आंचलिकता कहले एक निर्दिष्ट अंचल अधिवासी है से ही जो अंचल प्रति प्रीति बा ममता को बुझाए बुझी हूँ कौन कहली। हाँ, आउ थे कह देख जे निर्दिष्ट निर्दिष्ट गोटे अंचल है निर्दिष्ट गोटे अंचल कौन हम जहाँ भी से जो लोक मैंने बसवास करदिष्ट अंचल जे लोक मैंने बसवास करो से ही अंचल लोक अधिवासी मानक कौन हम से ही अंचल प्रति जो थोड़ा प्रीति आ मनोभाव को है प्रीति ममता को सेटा को आंचलिकता बुझे थे बुझीगला। तो सेटा किसी खराब कथ नुह तो भल तो सेमती किसी ना जे किंतु जदि तुम्हें तुम अंचल प्रति जे माया ममता देखा प्रीति ममता देखा यहाँ हूँ बहुत भल कथा किंतु से प्रीति ममता अन्य कहारि गोटे अंचल को आम खराब बोली कह कि से अंचल प्रति हिंसात्मक काम करवा तो से जिनसा हूँ बहुत खराब। ओके, बुझीगला क्लीयर। हाँ, तुम्हारे ये जो आंचलिकता सब जो केन्द्राभिमुखी व्यवस्था विरुद्ध संग्राम कर बुझे सेंट्रलाइजेशन सिस्टम उपर फेडेरालिज्म जो सब आम कही कौन जमी केन्द्र राज्य मध्य संपर्क तो यह तुम कौन कर विरुद्ध से वन टाइप अफ तुम कौन संग्राम कर बुझेगा विरुद्ध डेफिनेशन अफ से कथा लिखाई देख गोटे अंचल व प्रदेश लोक मानकर अहेतुक निष्ठा थे ताको कौन साधारणतः आंचलिकतावाद कहुए बुझेगा ताको आंचलिकता कहुए। तो ये जिनस जदि हवा द्वारा लोक मानक प्रथम कौन होता है लोक मान जो आनुगत्यटा केवल जो राष्ट्रपति जो न रहीकिना निजर गोटे अंचल प्रति सीमित रही जाए वन टाइप मुझे कहूँ ये देख तुम धर जाओ आम तो जान भारत रे। हाँ, भारत रे देखो धर जाओ ये अंचल लोक हूँ गोटे थी तो भारत कहले राष्ट्र हूँ तो ये रहा ना टोटालटा तो से जो राष्ट्रपति तार जो गोटे आनुगत्य भाव जोटा से गोटा न रहीकिना से निजर अंचल प्रति रही जाए से तार आनुगत्य भाव तो ये जिनस खराब है ना तो निज राष्ट्रपति से गोटे तार जो गोटे कर्तव्य वन टाइप जे से जिनसटा प्रति से दूरे रही थाए है आंचलिकता भावटा जिते बारे आसी जाए बुझे हो। तो तुम्हें भी एग्जांपल देखो ये सब नदी जल जो नदी जल बंटन जो सब राज्य राज्य मध्य बिवाद रोचे तो ये जिनसाई हूँ ना ना आम राज्य पाक राज्य को कौन पर तो आंचलिकतावाद रही सब गोटे गोटे उदाहरण। तो आउ भी किसी देखो आंचलिकतावाद कहले जमी ये थे तुम यपट सपोज ये देख हाँ ये देख तुम ये नागालैंड फंगालैंड अच्छे तो ये नागालैंड लोक मैंने थोड़े कौन कहते हैं ना आमर ये अंचल लोक मैंने आमर जो भाषाभाषी लोक मैंने आमर ये संप्रदाय लोक मैंने आमर गोटे निजर ये भारत ठूँ आम दूरेकना रही के बड़ कथ देख तर एत आंचलिकतावाद आसी कहते नागा पीपुल जगह कह तुम्हें है तो हे देख लिखाई भी देख नागा ड्रीम लैंड ना गोटे कौन लिखाई है डिमांड करते सरी डिमांड करते गोटे दाबी करते आमर ये भारत भारत जे तुम देश आम रही आमर गोटे अलग देश दरकार ये जिनस आसी एत निजर अंचल प्रति से अनुगत होते जे बुझीपाल तो से जिनसा यहीपी ही खराब एक्चुअली से निजर क्रिएट करते सेमती तुम्हें शुणी थो जो हिंदी भाषाभाषी हिंदी भाषागत जदि अनुगत आम देखा भी भाषागत अनुगत कहले कौन बुझुच जिते बड़े तुम जो नॉर्थ इंडिया साउथ इंडिया
ଶୁଣିଥିବ ସବୁବେଳେ ନର୍ଥ ଇଣ୍ଡିଆ, ଏଇଟା ହେଲେ ନର୍ଥ ଇଣ୍ଡିଆ, ଏଇଟା ସାଉଥ୍ ଇଣ୍ଡିଆ। ଏଇ ଭାଷାଭାଷୀ ଲୋକମାନେ ଏଠି ହେଉଛି ତାଙ୍କ ଦ୍ରାବିଡ଼ିଆନ ଲାଙ୍ଗୁଏଜ୍ଟା ରହିଥାଏ, ଏଠି ହେଲେ ତାଙ୍କର ହିନ୍ଦୀ ଭାଷାଭାଷୀ ଲୋକମାନେ ରହିଥାନ୍ତି। ତ ଯାହା ବି ହେଉ ଏଇ ଦୁଇଟା ଭାଷା ଉପରେ ଇଏ ତାଙ୍କ ଭାଷାକୁ ହେଟ୍ କରିଥାନ୍ତି, ଇଏ ଏମାନଙ୍କ ଭାଷାକୁ ବିରୋଧ କରିଥାନ୍ତି। ତ ଏଇ ଜିନିଷଟା ଯେତେବେଳେ ହେବ ତାହେଲେ ଏଇ ରାଷ୍ଟ୍ରମାନେ ତୁମର ଏଇ ଯେଉଁ କ'ଣ କହିବି, ହଁ ଏଇ ଯେଉଁ ରାଷ୍ଟ୍ର ମଧ୍ୟରେ ବା ତୁମର ଏଇ ଯେଉଁ ଭାରତ ମଧ୍ୟରେ ଏଇଟା ତାଙ୍କ ମଧ୍ୟରେ କ'ଣ ଏଇଟା ରହିପାରିବ କି, ଏକତା ସଂହତି ରହିପାରିବ କି, କେବେ ରହିପାରିବନି ନା। ତ ସେଇ ଜିନିଷଟା କଥା ଏଇଠି ବି କୁହାଯାଉଛି, ବୁଝିହେଉଛି। ତ ଏଇ ଯେଉଁ ଆଞ୍ଚଳିକତାବାଦଟା କେଉଁ କେଉଁ ମାନେ ପରିପକ୍ଷରେ ଯେଉଁ ଭାରତ ଦୃଷ୍ଟିରୁ ଯଦି ଦେଖିବା, ଭାରତ ଦୃଷ୍ଟିକୋଣରୁ ଦେଶ ମଧ୍ୟରେ ଯେଉଁ ବିଭିନ୍ନ ଗୋଷ୍ଠୀ ଯେଉଁ ରହିଛନ୍ତି ସବୁ, ସେମାନେ ବଂଶଗତ ବି ହୋଇପାରିବେ କିମ୍ବା ଭାଷାଗତ ହୋଇପାରିବେ କିମ୍ବା ଆର୍ଥିକ ତୁମର ହେଉଛି କ'ଣ ସ୍ୱାର୍ଥର ମାନେ ଦୃଷ୍ଟି ମଧ୍ୟରୁ ବଜାୟ ରଖିବା ପାଇଁ ମଧ୍ୟ ସେମାନେ ସବୁବେଳେ ଉଦ୍ୟମ କରିଥାନ୍ତି, ବୁଝିହେଉଛି। ତ ଏଇ ଜିନିଷଟା ପାଇଁ ତାକୁ କୁହାଯାଇଥାଏ କ'ଣ ଆଞ୍ଚଳିକତାବାଦର ବିଭିନ୍ନ ରୂପ ଅଛି, ବଂଶଗତ ବି ହୋଇପାରେ କିମ୍ବା ଭାଷାଗତ ବି ହୋଇପାରେ କିମ୍ବା ତୁମର ଆର୍ଥିକ ସ୍ୱାର୍ଥ ମାନେ ହାସଲ ବଜାୟ ରଖିବା ପାଇଁ ମଧ୍ୟ ସେମାନେ ସେ ଆଞ୍ଚଳିକତାବାଦ କରିଥାନ୍ତି। ତ ଯାହା ବି ହେଉ ନିଜ ଅଞ୍ଚଳର ଉନ୍ନତି ବା ବିକାଶ କରିବା ଏଇଟା ଠିକ୍, କିନ୍ତୁ ତା ସେଥିପାଇଁ ଯେ ନିଜ ଅଞ୍ଚଳର ବିକାଶ ଉନ୍ନତି ହେବ ସେଥିପାଇଁ ଯେ ଅନ୍ୟ ଗୋଟେ ଅଞ୍ଚଳର ଅଧିବାସୀମାନଙ୍କୁ ମାନେ କ୍ଷତି ବା ଅମଙ୍ଗଳ ଚିନ୍ତା ମାନେ କରିବା ସେଇଟା ହିଁ ତ ଭୁଲ ହେଇଥାଏ ନା। ତ କିନ୍ତୁ ଆଞ୍ଚଳିକତାବାଦରେ ସେ ଜିନିଷଟା ହେଇଥାଏ ମେନଲି। ଯେମିତି ତୁମେ ଏକ୍ଜାମ୍ପଲ୍ ଦେଖିବ ଏ ଭାରତ ଭାରତ ହେଉଛି କ'ଣ ସର୍ବତ୍ର ହେଉଛି ବିକାଶ ଠିକ୍ ଭାବରେ ହୁଏନି ଭାରତ, ଧରାଯାଉ ସବୁ ଅଞ୍ଚଳରେ ବିକାଶ ଠିକ୍ ଭାବରେ ହୁଏନି, ଅର୍ଥନୈତିକ ସ୍ତରରେ ବି ଦେଖାଯାଏ ଯଦି। ତେଣୁ କ'ଣ ଯେଉଁମାନେ ବି ସବୁ ପଛୁଆ ଅଞ୍ଚଳବାସୀ ନା ସେମାନେ ଏ ଯେ ବିକଶିତ ଯେ ଦେଶ ଗୁଡ଼ା ଯେ ଆମର ଅଞ୍ଚଳ ଗୁଡ଼ା ହୋଇଥାଏ ତାଙ୍କ ପ୍ରତି ଗୋଟେ ସମାନ ମନୋଭାବ ପୋଷଣ ରଖନ୍ତି ନାହିଁ ସବୁବେଳେ, ବୁଝିହେଲା, ତାଙ୍କୁ ଗୋଟେ ମାନେ ଠିକ୍ ଭାବରେ ପୋଷଣ କରନ୍ତି ନାହିଁ, ବୁଝିହେଉଛି। ତ ଏଇସବୁ କଥା ଦ୍ୱାରା ହୋଇଥାଏ, ମୁଁ ତୁମକୁ ଓଭରଭ୍ୟୁ ଖାଲି ଦେଲେ। ଏବେ ଆକ୍ଚୁଆଲି ଦେଖିବା ଯେଉଁ ତୁମର ହେଉଛି କ'ଣ ଏଇ ଯେଉଁ ଆଞ୍ଚଳିକତାବାଦ କେଉଁ କାରଣରୁ ସୃଷ୍ଟି ହେଉଛି, ହେଲା। ତ ଦେଖ ତ କିଛି କିଛି କାରଣ ସବୁ ମାନେ କେମିତିକା ରହିଛି ତୁମର, ଦେଖ ଆଞ୍ଚଳିକତା ଏଇ ଯେଉଁ ଯେଉଁ କଥା କହିଲି ତ କେତେବେଳେ ସବୁ ହୋଇଥାଏ ବିଭିନ୍ନ ପ୍ରକାର ଦେଖିଥିବ ଭାଷାଗତ କାରଣ ଯୋଗୁଁ ବି ହେଉଛନ୍ତି, ମାନେ ଭାରତରେ ବହୁତ ଭାଷାଭାଷୀ ଲୋକ ଥିବାରୁ ନା ଆଞ୍ଚଳିକତା ସୃଷ୍ଟି କରିବାରେ ଏହା ମଧ୍ୟ ବହୁତ ସାହାଯ୍ୟ କରିଥାଏ, ବୁଝିହେଉଛି। ତ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କହିଲେ କ'ଣ ବୁଝୁଛ, ମୁଁ ଯେଉଁ କଥାଟା ଏବେ କହିଲି ସେ ଯେ ନାଗାଲାଣ୍ଡର ଯେଉଁ ଲୋକମାନେ ସେମାନେ ହେଉଛି ନିଜର ଆହୁରି ଗୋଟେ ସାର୍ବଭୌମ ରାଷ୍ଟ୍ର ମାନେ ପାଇଁ ସେମାନେ ଦାବି କରିଥିଲେ, ସେ କଥା ହିଁ ଏଠି ଲେଖା ହେଇଛି ସବୁ କ୍ଲିଅରଲି ଦେଖିବ, ହେଲା। ତ ସେମିତି ଆଉ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଖାଲି ଯେ ଦେଶ ବି ଏମିତିକି ସେମାନେ ଡିମାଣ୍ଡ ଦେଶ ବି କରିଦେଉଥିଲେ, ତ କିନ୍ତୁ ରାଜ୍ୟ ଗଠନ ପାଇଁ ଏଇ ଯେଉଁ ରାଜ୍ୟ ପୁନର୍ଗଠନ ଆଇନ ଯେଉଁ ଆୟୋଗ ହେଇଥିଲା, ହେଲା, ଷ୍ଟେଟ୍ ରେକଗ୍ନାଇଜେସନ୍ କମିଶନ୍ ଯେଉଁ ତୁମର ହେଇଥିଲା, ତ ସେଇଟା 1956ରେ ଯେଉଁ ହେଇଥିଲା, ତ ସେଠାରେ ବି ମଧ୍ୟ ଦେଖ ନା ସେଠି ବି ସ୍ୱତନ୍ତ୍ର ପ୍ରଦେଶ ପାଇଁ ଦାବି କରିଥିଲେ ସମସ୍ତେ, ହେଲା, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଦେଖିଥିବ ତ ସେଠି ଦାବି କରିଥିଲେ। ସେମିତି 1970ରେ ମରାଠୀ ଲୋକ ମରାଠୀ ଆଉ ହେଉଛି ଗୁଜୁରାଟି ଏମାନେ ହେଉଛି ଦୁଇ ଭାଗରେ ବିଭକ୍ତ ହୋଇଥିଲେ ନା, ଗୋଟେ ପ୍ରଦେଶ ଥିଲା ତା ପୂର୍ବରୁ, ବୁଝିହେଉଛି। ସେମାନେ ହେଉଛି ତା'ପରେ ବମ୍ବେ ପ୍ରଦେଶର ଲୋକମାନଙ୍କୁ ମାନେ ମହାରାଷ୍ଟ୍ର ଗୁଜୁରାଟ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। 1966ରେ ସେମିତି ଯଦି ଦେଖିବ ପଞ୍ଜାବ ହରିୟାଣା ସୃଷ୍ଟି ହୋଇଥିଲା, ଆହୁରି କେନ୍ଦ୍ରଶାସିତ ତୁମ ଚଣ୍ଡିଗଡ଼ ମଧ୍ୟ ସୃଷ୍ଟି ହୋଇଥିଲା। ତ ଏଇଭଳିଆ ପୂର୍ବରୁ ବହୁତ ଏକ୍ଜାମ୍ପଲ୍ ରହିଛି, 1969ରେ ତୁମର କ'ଣ ହୋଇଥିଲା ଆସାମରେ, ସେଠି ବି ଦେଖିବ ମେଘାଳୟ ନା, 1972ରେ ମଧ୍ୟ ହେଇଥିଲା ଦେଖ ଗାର ଖାସି ଜୟନ୍ତିଆ, ହେଲା, ଏସବୁ ଲୋକମାନେ ହେଉଛି ମେଘାଳୟ ରାଜ୍ୟ ଗଠନ କରିଥିଲେ। ସେଇଭଳିଆ 1986ରେ ମଧ୍ୟ କ'ଣ ସୁବାସ ଘିସିଂ ଯିଏ ତୁମର ହେଉଛି କିଏ, ତ ଏଠି ହେଉଛି ସେ ଗୋର୍ଖାଲ୍ୟାଣ୍ଡ ମାନେ ଆନ୍ଦୋଳନ ମାନେ ଇଏ କରିଥିଲେ, ଏଇସବୁ ପୁରା ହେଇଛି, ହେଲା। ତୁମ ତା'ପରେ ଯେମିତି ପୂର୍ଣ୍ଣ ରାଜ୍ୟ ପାଇବା ଦାବି ଯେ 1956ମସିହାରେ ନା ରାଜ୍ୟ ପୁନର୍ଗଠନ ଆଇନ ଅନୁଯାୟୀ ଏଇ ଯେ ପ୍ରଥମ ଫାଷ୍ଟ ସେଡ଼୍ୟୁଲ୍ ଯେଉଁ ତୁମର ରହିଛି ପ୍ରଥମ ଅନୁସୂଚୀ, ତ ଏଥିରେ ବି ମଧ୍ୟ କିଛି କିଛି ରେକଗ୍ନାଇଜେସନ୍ ଦିଆହେଇଥିଲା, ହେଲା, ଏଇସବୁ କଥା ସେଠି ସେମିତି କିଛି ନାହିଁ। ଆଉ ହିନ୍ଦୀ ରାଜ୍ୟ ହେଉଛି ବିରୋଧ, ଦେଖ ହିନ୍ଦୀ ରାଜ୍ୟ ବିରୋଧ କହିଲେ କ'ଣ ବୁଝୁଛ, ହିନ୍ଦୀ ରାଜ୍ୟ ବିରୋଧ କହିଲେ ମୁଁ କହିଛି ତୁମକୁ ଯେ ଯେତେବେଳେ ବି ସେମାନେ କ'ଣ କରୁଥିଲେ, ହିନ୍ଦୀ ରାଜ୍ୟ ବିରୋଧ କହିଲେ କ'ଣ ବୁଝୁଛ, ମୁଁ କହିଲି ଭାଷାଭାଷୀ ଆମର ଭାରତରେ ତ ବହୁତ ଭାଷାଭାଷୀ ଲୋକ ଅଛନ୍ତି, ସେମାନେ ଏଇ ଯେଉଁ ଅଣହିନ୍ଦୀମାନେ ହିନ୍ଦୀ ଭାଷାକୁ ସେମାନେ ଏଡ଼ପ୍ଟ କରତେ ଚାହାନ୍ତିନି ସବୁବେଳେ, ସେମାନେ ତାଙ୍କ ଚାହାନ୍ତିନି ସେଇ ଆଞ୍ଚଳିକତା ଭାବ ହେତୁ ବା ତାଙ୍କ ଭିତରେ ଗୋଟେ ଯେଉଁ ଆକ୍ରୋଶ ଯୋଗୁଁ ସେମାନେ ସେଇଟାକୁ ଏଡ଼ପ୍ଟ କରତେ ଚାହାନ୍ତିନି ଦକ୍ଷିଣ ଯେଉଁ ତୁମର ସାଉଥ୍ ଇଣ୍ଡିଆନ ମାନେ, ବୁଝିହେଉଛି। ତ ସେଇ କଥାଟା ଯଦି ତୁମେ ଏମିତିକା ଚାଲିବ ତାହେଲେ ଆଞ୍ଚଳିକତାବାଦ ଆହୁରି ତୀବ୍ର ଉତ୍ତେଜିତ ହେବ ନା ନାହିଁ। ସେମିତି ରାଜ୍ୟ ମଧ୍ୟରେ ଯଦି ଦେଖିବା ଆଞ୍ଚଳିକତାବାଦ ଦାବି ହୋଇଥାଏ, ସେଇ ରାଜ୍ୟ ସପୋଜ୍ ଆମର ଓଡ଼ିଶା କଥାଟା ତୁମେ ନିଅ, ଓଡ଼ିଶାରେ ଦେଖ ପଶ୍ଚିମ ଓଡ଼ିଶାଟା ଏତେ ବିକଶିତ ହୋଇପାରିନି, କିନ୍ତୁ ଅଲଗା ଯେଉଁ ଆମର ଓଡ଼ିଶାର ଅଲଗା ଅଞ୍ଚଳ ଅପେକ୍ଷା ପଶ୍ଚିମ ଓଡ଼ିଶାଟା ଠିକ୍ ଭାବରେ ବିକଶିତ ହୋଇପାରିନାହିଁ। ତ ବିକଶିତ ହୋଇପାରିନି ମାନେ ଆମର ଗଭର୍ଣ୍ଣମେଣ୍ଟ ସେଠି ଅଧିକ ଧ୍ୟାନ ଦେଉନାହିଁ କି ଗଭର୍ଣ୍ଣମେଣ୍ଟର କେଉଁଠି ଗୋଟେ ଲୋପଲ୍ ରହିଥିବ, ତ ଯାହାଫଳରେ କି ସେଠାରେ ଯେଉଁ ପଶ୍ଚିମ ଓଡ଼ିଶାର ଅଧିବାସୀମାନେ ନା ଅସନ୍ତୁଷ୍ଟ ଅଛନ୍ତି, ତାଙ୍କର ଭିତରେ ଗୋଟେ ଏଇ ଯେଉଁ ରିଜନାଲିଜିମ୍ ଭାବନାଟା କ୍ରିଏଟ୍ ହୋଇଯାଉଛି ତାଙ୍କ ମନ ଭିତରୁ, ବୁଝିହେଉଛି। ତ ଏଇସବୁ ଜିନିଷ ହେଉଛି, ଯେମିତି କାଶ୍ମୀରର ଜାମ୍ମୁ କାଶ୍ମୀରର ନିଜ ଦେଖ ସେତେବେଳେ ଏଇନା ତ ଲଦାଖ ଜାମ୍ମୁ କାଶ୍ମୀର ତ ଅଲଗା ହେଲାଣି ଆଗରୁ ବହି ଅନୁଯାୟୀ ତୁମର,
ଲଦାଖ ଜାମ୍ମୁ କାଶ୍ମୀର, ତ ସେଠି କ'ଣ ହେଉଥିଲା ନା ସେମାନେ ତାଙ୍କର ଗୋଟେ ଜାମ୍ମୁ ମାନେ ଅଟୋନୋମି ଫ୍ରଣ୍ଟରୁ ବୋଲି ସେମାନେ ବି ସେପାରେଟ୍ ଥିଲା। ଆଉ ହେଉଛି ଅନ୍ତରାଜ୍ୟ ବିବାଦ କଥା କହିଲେ, ଅନ୍ତରାଜ୍ୟ ସୀମା ହେଉ ମାନେ କିଛି ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ସୀମା କଥା ନେଇକିନା ହେଉ, କିମ୍ବା ଜଳ ବଣ୍ଟନ କଥା, ନଦୀ ଜଳ ବଣ୍ଟନ କଥା ହେଇକିନା ଦେଉ, କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ମଧ୍ୟରେ ମୁଁ କହିଛି 263 ଧାରାରେ କିଭଳିଆ ଭାବରେ ଏଇଠି ହେଉଛି ତୁମର ସବୁ କରାଯାଇଥାଏ, ହେଲା ସେ ଭିଡ଼ିଓରେ ପୁରା କ୍ଲିଅରଲି ମେନସନ୍ କରିଛି ହେଲା, ସେଇପାଇଁ ଏଇଟାକୁ ଆଲକା ଆଲକା କହିଦେଉଛି ମୁଁ, ବୁଝିହେଲା। ତ ସୀମା ବିବାଦ କଥା କହିଲି, ସୀମା ବିବାଦ କଥା ବି ତୁମେ କହିଲେ, ତ ନଦୀ ଜଳ ବଣ୍ଟନ ପାଇଁ ଯେମିତି କାବେରୀ ନଦୀ କୃଷ୍ଣା ନଦୀ ମଧ୍ୟରେ କେମିତି ଯେମିତି ମହାନଦୀ ଏସବୁଟା କଥା, ତ ଏସବୁ କ୍ଲିଅରଲି କୁହାହେଇଛି, ବୁଝି ହେଉଛି। ଯାହା ବି ଭାଷାଗତ ତୁମର ରହିଲା, ତ ଭାଷା ଭିତ୍ତିକ ଆଞ୍ଚଳିକତା ପାଇଁ ଭାଷାଗତ ଆଞ୍ଚଳିକତା ସୃଷ୍ଟି ହୋଇଥାଏ, ବୁଝିହେଲା। ତ ସେ 1956 ମସିହାରେ ସେସବୁ ମାନେ ମାତୃଭାଷା ପ୍ରତି ଯଦି ସେମାନଙ୍କ ଭିତରେ ନିଜର ଗୋଟେ ଆସିଯିବ, କ'ଣ ଯେତେବେଳେ ଆସିବ ସେମାନେ ଅଲଗା ଭାଷା ତାଙ୍କୁ ଠିକ୍ ଲାଗିବନି, ଅହଂକାର ଦୃଷ୍ଟିରେ ଦେଖିବେ, ବୁଝି ହେଉଛି। ତ ସେମିତି ନାହିଁ ଯେ ଖାଲି ମାତୃଭାଷା ପ୍ରତି ଆମେ ସବୁବେଳେ ଷ୍ଟିକ୍ ହେଇକିନା ରହିବା, ତ ଆମେ ତାଠୁ ଉପରେ ରହିକିନା ଚିନ୍ତା କରିବା ଉଚିତ, ଯାହାଫଳରେ ଯେତେ ସେଇପାଇଁ ଏଜୁକେସନ୍ଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଏଇସବୁ ପାଇଁ, ବୁଝିହେଲା। ଯେଇ ଦେଖ ଦୁଇ ଭାଷାଭାଷୀ ଲୋକମାନଙ୍କ ମଧ୍ୟରେ ଯଦି ଭାଷା ସମ୍ପର୍କିତ ବିଦ୍ୱେଷ ଯଦି ସୃଷ୍ଟି ହେଲା, ମାନେ ସେଇଟା ଦଙ୍ଗା ରୂପ ନେଇଯିବ। ତ ସେଇପାଇଁ ଏସବୁ ଭିତରେ ଆମେ କେବେ ବି ଏଇ କରିବା କଥା ନୁହେଁ। ସେମିତି ଭୂମିପୁତ୍ର, ଭୂମିପୁତ୍ର ତତ୍ତ୍ୱ କହିଲେ କ'ଣ ବୁଝୁଛ, ଏଇ ଯେ ଭୂମିପୁତ୍ର ତତ୍ତ୍ୱ କହିଲେ ସନ୍ ଅଫ୍ ମାନେ ସଏଲ ଯେଉଁଟା କୁହାଯାଏ ତୁମର, ଯେମିତି ଆମର ବିଜୁ ପଟ୍ଟନାୟକ ଏଇ ଯେ ସନ୍ ଅଫ୍ ସଏଲ ହେଲା ୱାନ୍ ଟାଇପ୍ କୁହାଯାଏ। ତ ଧରାଯାଉ ଏଇନା ଏଥର ଗୋଟେ ଏଇଟା ଏଇଥର ତୁମର ହେଇଛି, ଏଇ ଯେ ଆମର ତେଲେଙ୍ଗାନା ଆନ୍ଧ୍ରର ସରକାର କରିଛନ୍ତି ଏଇ ନିୟମଟା ଗୋଟେ ପାର୍ଲାମେଣ୍ଟରେ ପାସ୍ ହେଇଛି ହେଲା, ସେଟା ତାଙ୍କର ହେଉଛି ଷ୍ଟେଟ୍ର ନା 75 ନା କେତେ ଭାଗ ଲୋକମାନଙ୍କୁ ହେଉଛି ମାନେ ଜବ୍ ପାଇବେ। ଧରାଯାଏ ତାଙ୍କର ଷ୍ଟେଟ୍ରେ କିଛି ଗୋଟେ କଳକାରଖାନା ରହିଛି, ମାନେ ଇଣ୍ଡଷ୍ଟ୍ରି ଗୋଟେ ରହିଛି ହେଲା, କମ୍ପାନୀ ଗୋଟେ ଯଦି ରହିଛି ସେଠି ତାଙ୍କର ରାଜ୍ୟର, ତ ଯେ ଆନ୍ଧ୍ରପ୍ରଦେଶର ଏଇନା ହେଉଛି କମ୍ପାନୀ ରହିଛି, ସେ ଆନ୍ଧ୍ରପ୍ରଦେଶରେ ଲୋକମାନେ ହିଁ ଚାକିରି କରିବେ, ଏଇ ଯେ ଓଡ଼ିଶାରୁ ଯାଇକିନା ଯେ ଚାକିରି କରିଦେଉଛନ୍ତି ସେଠି, ତ ସେସବୁ ଜିନିଷ ସିଷ୍ଟମ୍ ନାହିଁ ୱାନ୍ ଟାଇପ୍। କ'ଣ ପାଇଁ ଏଇ ଯେ ଭୂମିପୁତ୍ର ତତ୍ତ୍ୱ ଅନୁଯାୟୀ ତାଙ୍କର ଏଇ ଯେଉଁ ନିୟମ ହେଲା, ଏଇଟା ଆକ୍ଚୁଆଲି ଆପ୍ଲାଏ ବି ହେଇଛି ଏଇଥର ବି ଦେଖିବ, ଆଗରୁ ବି ତ ଚାଲିଥିଲା କିନ୍ତୁ ଏଇଟା ହେଉଛି ଏଥର ଆମର ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରେ ପ୍ରାୟ ଏସବୁ କଲେଣି ହେଲା, ହରିୟାଣା ବି କଲେଣି ଏସବୁ, ବୁଝିହେଲା। ମହାରାଷ୍ଟ୍ର, ଶିବସେନା, ଆସାମର ଅହମ ଗଣ ସଂଗ୍ରାମ ପରିଷଦ ଏସବୁ ଭୂମିପୁତ୍ର ତତ୍ତ୍ୱକୁ ସମର୍ଥନ କରୁଛନ୍ତି। ତ ଯାହା ବି ହେଉ ଏଇସବୁ ଯେଉଁ ଜିନିଷ କହିଲି ଗୋଟେ ପରେ ଗୋଟେ, କ'ଣ କ'ଣ କହିଲି ସିମ୍ପଲି ଯଦି ମୁଁ ଦେଖିବାକୁ ଗଲେ, ଏଇ ଯେମିତି କହିଲି ଯଦି ଭାରତର ବିବିଧତା ଯୋଗୁଁ ଏକା ସୃଷ୍ଟି ହୋଇଛି ପ୍ରାୟତଃ ଭାଷାଗତ କାରଣ ଯୋଗୁଁ ସୃଷ୍ଟି ହୋଇଛି, ତା ଅର୍ଥନୈତିକର ତୁମର ଅଗ୍ରସର ଯେଉଁ ହୋଇପାରିନାହିଁ ଅନଗ୍ରସରତା ପାଇଁ ସୃଷ୍ଟି ହୋଇଛି, ସାମାଜିକ ଅନ୍ୟାୟ ପାଇଁ ଏସବୁ ସୃଷ୍ଟି ହୋଇଛି, ମାନେ ସନ୍ ଅଫ୍ ସଏଲ କଥା ଯେଉଁ କହିଲି ତୁମକୁ ହେଲା, ଜନ୍ମ ମାଟିର ସନ୍ତାନ ଯେମିତି କହିକି ତାଙ୍କର ହେଉଛି ଚଲେଇଛନ୍ତି। ତାପରେ ଆଉ ରାଜନୈତିକ କାରଣ ଯୋଗୁଁ ହୋଇଛି, ଯେମିତି ଆସାମ ଗଣପରିଷଦ ହେଲା ରାଜନୈତିକ କାରଣ ଯୋଗୁଁ ପାଇଁ ହୋଇଛି, ଏହିସବୁ ବିଭିନ୍ନ ପ୍ରକାର କାରଣ ରହିଛି ହେଲା। ତ ଏଇ କଥା ହଁ, ତ ରାଜ୍ୟଗୁଡ଼ିକ ହେଉଛି ସ୍ୱତନ୍ତ୍ର ଦାବି, ତ କ୍ଷମତାର ବିମୁଦ୍ରୀକରଣ ଯେଉଁ ଦାବି, ଡିସେଣ୍ଟ୍ରାଲାଇଜେସନ୍ ଦାବି ପାଇଁ ଏମାନେ ଏଇସବୁ ପାଇଁ ଏସବୁ ଆଞ୍ଚଳିକତା ତୁମର ବାଦ ସୃଷ୍ଟି ହୋଇଛି। ତ ଯାହା ବି ହେଉ ଏହାର ପ୍ରତିକାର ବା ରିମେଡ଼ି କ'ଣ କରିବା ଆବଶ୍ୟକ ସେଇଟା ଦେଖ, ଖାଲି ପ୍ରୋବ୍ଲେମ୍ ତ ଦେଖେଇଲେ ହେବନି, ତ ତାକୁ ସଲ୍ୟୁସନ୍ଟା ବି ଦେଖିଦେବା। ସଲ୍ୟୁସନ୍ ମାନେ ଯେ ଗୋଟେ ପ୍ରୋବ୍ଲେମ୍ ଥିବ ଯଦି ଆମେ ତାକୁ ଟିକେ ଇଏ କରିଦେବା, ତାହେଲେ ସେଇଟା ହିଁ ସଲ୍ୟୁସନ୍ ହେବ ନା ତୁମର। ଦେଖ ପ୍ରୋବ୍ଲେମ୍ କ'ଣ ଥିଲା, ଯେମିତିକା ହଁ ସଲ୍ୟୁସନ୍ରେ ଯଦି ପ୍ରତିକାର ଆମେ କେମିତି କରିବା, ଏଇ ଯେ ବିଚ୍ଛିନ୍ନତାବାଦୀ ଶକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ନାନି, ଯଦି ବିଚ୍ଛିନ୍ନତାବାଦୀ ସେମାନେ ଯଦି ପ୍ରଥମରୁ କହୁଛନ୍ତି ଆମର ଗୋଟେ ଅଲଗା ମାନେ ଦେଶ ଗୋଟେ ଡିମାଣ୍ଡ କରୁଛନ୍ତି, ତ ସେ ଜିନିଷ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ଅଟେ। ଯଦି ସେମିତି ନିଆ ନଯାଏ ତାହେଲେ ଦେଶ ହେଉଛି ଖଣ୍ଡ ଖଣ୍ଡ ହୋଇଯିବ, ଭୌଗୋଳିକତାର ଏକତା ରହିବନି କିମ୍ବା ଦେଶର ସଂହତି ରହିବନି, ବୁଝିହେଲା। ଏଇସବୁ ପାଇଁ ହେଉଛି ତୁମର ବିପଦ ସୃଷ୍ଟି ହେବ, ଯାହାଫଳରେ କି ଏପରି ନେବା ଦରକାର, ଭାଷାର ସମନ୍ୱୟ କରିବା ଦରକାର। ହିନ୍ଦୀ ଆଉ କିମ୍ବା ଅଣହିନ୍ଦୀ ଭାଷାମାନଙ୍କ ମଧ୍ୟରେ ତୀବ୍ର ମତପାର୍ଥକ୍ୟ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଇଂରେଜୀ ଭାଷାଟା ବୈଦେଶିକ ଭାଷା ହେଲେ ମଧ୍ୟ ଏହାକୁ ବ୍ୟବହାର କରାହେଉଛି ନା ଆମର ଅଫିସ୍ କାର୍ଯ୍ୟାଳୟରେ କରାହେଉଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଦେବା କଥା ନୁହେଁ, ଯେ ଆମେ ଧରାଯାଏ ତାମିଲନାଡ଼ୁ ପହଞ୍ଚିଦେବା ଖାଲି ତାମିଲ ଭାଷା ଥିବ, ଆମେ ଦିଲ୍ଲୀ ପହଞ୍ଚିଯିବା ଖାଲି ହିନ୍ଦୀ ହିଁ ଭାଷା ଥିବ, ସେମିତି ନାହିଁ, ଗୋଟେ ଇଂଲିଶ ଭାଷା ବି ରହିଥିବା ଦରକାର, ଯିଏ ସାଇଟ୍ରେ ଗଲେ ବି ଆମ ମଧ୍ୟରେ ଯେ ଓଡ଼ିଶା ସରକାର ଖାଲି କହିବେ ଓଡ଼ିଆ ଭାଷାରେ ହିଁ ସବୁ କାଗଜପତ୍ର ହେବ, କେବେ ବି ସେଠି ଇଂଲିଶ ଭାଷା ରହିବନି କି ଅଲଗା ଭାଷା ରହିବନି, ସେମିତି ନାହିଁ, ସବୁ ଭାଷା ପ୍ରତି ଗୋଟେ ସମ୍ମାନ ଦେବା ଦରକାର ୱାନ୍ ଟାଇପ୍ ଅଫ୍ କହିତେ ଗଲେ ହେଲା। ତ ଯେତେବେଳେ ଆମେ ହିନ୍ଦୀ କିମ୍ବା ଇଂରାଜୀ ଭାଷା ମଧ୍ୟରେ ଯେ ସମନ୍ୱୟ ମାନେ ୱାନ୍ ଟାଇପ୍ ପାରାଲାଲ ଗୋଟେ ସମନ୍ୱୟ ସ୍ଥାପନ କରିବା, ତାହେଲେ ଆଞ୍ଚଳିକତା ବା ହ୍ରାସ ହେବ ଏହିସବୁ କଥା। ଯଦି ଆଉ ଗୋଟେ ହେଉଛି ୟୁନିଭର୍ସାଲ ହେଉଛି ମାନେ କ'ଣ କହିବି, ପାରାଲାଲ ଡେଭଲପମେଣ୍ଟ କରିବା ଦରକାର ହେଲା, ମାନେ ରିଜନାଲ ପାରାଲାଲ ଡେଭଲପମେଣ୍ଟ କରିବା ଦରକାର। କେନ୍ଦ୍ର ସରକାର ଯଦି ବିଭିନ୍ନ ଯେ ସବୁ ଏତେ ରାଜ୍ୟ ଅଛନ୍ତି, ଯଦି ବିଭିନ୍ନ ରାଜ୍ୟ ପ୍ରତି ସେମାନେ ସମ୍ମାନ ଦୃଷ୍ଟିରେ ଯଦି ଦେଖିକିନା ସହାୟତା ଓ ଅନୁଦାନ ଯଦି ପ୍ରଦାନ କରିବା ଆବଶ୍ୟକ, କ'ଣ ପାଇଁ ନା ବିଭିନ୍ନ ରାଜ୍ୟର ଆର୍ଥିକ ବ୍ୟବସ୍ଥା ତାରତମ୍ୟ କମିବ ହେଲା, ତାଙ୍କ ଭିତରେ ଥିବା ଯେଉଁ
ମାନେ ଇକୋନୋମିକାଲ ଡେଭଲପମେଣ୍ଟ ଯେଉଁ ତୁମର ଗ୍ୟାପ୍ଟା, ଗ୍ୟାପ୍ କହିଲେ ହେଉଛି ତାରତମ୍ୟଟା, ତ ସେ ଜିନିଷ କମିବ ସବୁ, ହେଲା, ଯାହାଫଳରେ କି କେନ୍ଦ୍ର ପ୍ରତି ବିରୋଧୀ ମନୋଭାବ ଆସିବ ନାହିଁ କେନ୍ଦ୍ର ସରକାରଙ୍କ ପ୍ରତି, ବୁଝି ହେଉଛି? ତ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ହୋଇଥିଲା। ତ ଆଉ ଗୋଟେ କଥା, ବଡ଼ କଥା ହେଉଛି ଏଇ ଯେ ରାଜନୈତିକ ସ୍ୱାର୍ଥ ଦ୍ୱାରା ନା ଯେଉଁ ପରିଚାଳିତ ହୋଇ ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ଉଦ୍ୟମ କଲେ ଆଞ୍ଚଳିକତାରେ କିଛି ମାତ୍ରାରେ କମିଯାଇପାରିବ, ବୁଝି ହେଉଛି? ଲୋକମାନେ କ'ଣ କହୁଛନ୍ତି, ରାଜନୈତିକ ଦଳ ଗୁଡ଼ିକ ତାଙ୍କ ନିଜର ସ୍ୱାର୍ଥ, ନିଜର ଆଇଡ଼ିଓଲୋଜି ପଛରେ ପଡ଼ିଛନ୍ତି, ତ କିନ୍ତୁ ସେମାନେ ଦେଶର ସ୍ୱାର୍ଥ କଥା ବା ଉପରେ ଟିକେ ଗୁରୁତ୍ୱ ଦେବା ଦରକାର, ଏଇସବୁ କଥା, ବୁଝି ହେଉଛି? ଆଉ ଗୋଟେ ତୁମର ସବୁଠୁ ବଡ଼ କଥା ହେଉଛି, ଦେଖ ଯେ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱ ନେବା ଦରକାର, ଦୂରଦୃଷ୍ଟି। ଯେମିତି ଦେଖ ଆଗରୁ ହେଉଛି ଯେତେବେଳେ ବି ନେତାମାନେ ଆମର ଥିଲେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏମିତି ବହୁତ ଦେଶ ଯେତେବେଳେ ସଂଗ୍ରାମ ହେଲା ନା ଇଣ୍ଡିଆନ ନ୍ୟାସନାଲ୍ ମୁଭମେଣ୍ଟ ଟାଇମ୍ରେ, ସେମାନେ ତାଙ୍କର ଜୀବନ ଲଗାଇ ଦେଇଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ। ସେମାନେ ଯଦି ସେ ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ପଛରେ ପଡ଼ିଥାନ୍ତେ, ଆଜିକି ଆମେ ସ୍ୱାଧୀନ ହୋଇପାରିଥାନ୍ତେ? ନାଇଁ ନା, ସେମାନେ ସେଇ ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ଏଠୁ ବି ମଧ୍ୟ ଦୁଇପାଦ ଆଗରେ ରହିକରି ବି ଚିନ୍ତା କରିକି ସେମାନେ ଦେଶ ସ୍ୱାଧୀନ କରିଥିଲେ। ତ ସେଇ ଜିନିଷଟାକୁ ଯଦି ଆମର ବର୍ତ୍ତମାନ ଯେଉଁ ନେତାମାନେ ଅଛନ୍ତି, ସେମାନେ ଯଦି ସେଟାକୁ ବୁଝିକି ଏଇଭଳିଆ ଯଦି ସେମାନେ ବି କାମ କରିବେ, ତାହେଲେ ନିହାତି ଉନ୍ନତ ହେବ। ସେମିତି ଗଣମାଧ୍ୟମ, ମିଡ଼ିଆ କଥା କହୁଛ, ଆଜିକାଲି TRP ପାଇଁ କ'ଣ ନାହିଁ କ'ଣ କରୁଛନ୍ତି ଦେଖୁଛ, ତ ମିଡ଼ିଆ କଥା ହେଉଛି, ତ ସେମାନେ ବି ମଧ୍ୟ ଯଦି ମାନେ ୱାନ୍ ଟାଇପ୍ କ'ଣ କହିବି, ସେମାନେ ଯଦି ନିଜର ଗୋଟେ ଗୋଟେ ସହଯୋଗ ଦେଖାଇବେ ଭାରତ ସଂସ୍କୃତି ପ୍ରତି, ତାହେଲେ ନିହାତି ସେମାନେ ମଧ୍ୟ ଗୋଟେ ବହୁତ ବଡ଼ ମୁକାବିଲା ହେବ, ବୁଝି ହେଉଛି? କ୍ଲିଅର୍? ପ୍ରତିକାର ଗୁଡ଼ା କ'ଣ କହିଲେ ବୁଝି ହେଲା? ଏଇଠି ଦେଖ କ'ଣ ଲେଖା ହେଇଛି, ଲଙ୍ଗ୍ କ୍ୱେଶ୍ଚନ୍ ତୁମର ଅଛି, କେଉଁ ସବୁ କାରଣରୁ ଆଞ୍ଚଳିକତା ବୃଦ୍ଧି ପାଉଛି, ଲେଖିପାରିବ ଆରାମରେ, ଭାବିବ ଥରେ 5 ମିନିଟ୍, ହେଲା, ବସିକି ଖାତାରେ ଛୋଟ ଛୋଟ ପଏଣ୍ଟ କରିବ, ଲେଖିହେବ, ହେଲା। ତାପରେ ଆଞ୍ଚଳିକତାର ବିଭିନ୍ନ ସ୍ୱରୂପ ଗୁଡ଼ିକ ଲେଖ, ବୁଝି ହେଉଛି? କ୍ଲିଅର୍ଲି ଏସବୁ କଥା କୁହାହେଇଛି। ଆଉ ଗୋଟେ ବି ଏଇଟା ବି କୁହାହେଇଥିଲା ତୁମର, ଜାତି ଆଉ ରାଜନୀତି ପରସ୍ପରକୁ କିପରି ଭାବରେ ଏଇ କରିଛନ୍ତି ସମାଲୋଚନା କରେ, ପ୍ରିଭିୟସ୍ କ୍ଲାସ୍ ସେ ଭିଡ଼ିଓ ଦେଖିନେବୁ ଜଣାଇବ। ଆଉ ଗୋଟେ ତୁମର ରହିଲା ଦେଖ, ଆତଙ୍କବାଦର ପ୍ରାୟୋଗିକ ଧାରା ସବୁ କ'ଣ ରହିଥାଏ, ଆତଙ୍କବାଦକୁ କିପରି ପ୍ରତିହତ କରାଯାଇପାରିବ, ଏସବୁ ଆମେ ନେକ୍ସଟ ଭିଡ଼ିଓ ଦେଖିବା, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ, ଆଉ ଚ୍ୟାନେଲକୁ ଟିକେ ସପୋର୍ଟ କରିବ, ସବସ୍କ୍ରାଇବ୍ କରିବ। ଓକେ, ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ।